ନମସ୍କାର, ଜୟ ଜଗନ୍ନାଥ ମହାପ୍ରଭୁ। ମହାପ୍ରଭୁ ଶ୍ରୀ ଜଗନ୍ନାଥ ଆପଣ ପରିବାର ପ୍ରତ୍ୟେକଟି ସଦସ୍ୟଙ୍କୁ ଭଲରେ ରଖିଥାନ୍ତୁ, ସଦ୍ବୁଦ୍ଧି ଦିଅନ୍ତୁ, ସଦ୍ବିଦ୍ୟା ଦିଅନ୍ତୁ, କୋଟି ପରମାୟୁ ଦିଅନ୍ତୁ। ମହାପ୍ରଭୁ ଶ୍ରୀ ଜଗନ୍ନାଥ କଳି କଳୁଷ ନାଶ କରନ୍ତୁ, ଭକ୍ତମାନଙ୍କୁ ସହାୟ ହୁଅନ୍ତୁ। ଯେଉଁମାନେ ଭକ୍ତିଆ ନୁହନ୍ତି, ସେମାନଙ୍କ ମନରେ ମଧ୍ୟ ଭକ୍ତି ସବୁ ପ୍ରଦାନ କରନ୍ତୁ। ଧନ, କ'ଣ କହୁଛୁ କହ। ହଁ, ତ ଫାଇନାଲି ଆଉ ଗୋଟେ ବ୍ଲଗ୍ ଦୀପୁ ଭାଇ ସହିତ, କାହିଁକି ନା ମୁଁ ତ ଭାଇ ଧନଟା। ବାସ୍, ସେତିକି ମୁଁ ଗୋଟେ ଦରକାର। ବଢିଆ ୱାର୍ଡଟେ ଡାକେ, ଛାତ୍ରଖିଆ। ସିଏ ବି ଆସି ମୋତେ ଛତ୍ରଖିଆ ଡାକେ, କିନ୍ତୁ ଏବେ ଧନ ଧନ ହେଇଯାଇଛୁ। ଭାଇଟା ମୋର ବହୁତ ଇମୋସନାଲି ଭାଙ୍ଗି ପଡ଼ିଛି। ଆକ୍ଚୁଆଲି ମୁଁ ଗୋଟେ ଏବେ ଗୋଟେ ଯେଉଁ ଲୁହା ଗରମ ଥିଲା ବେଳେ ହାତୁଡ଼ି ମାରିଦେବା କଥା, ମୁଁ ଗୋଟେ କଣ୍ଟେଣ୍ଟ ଭାବିକି ଆସିଥିଲି ମାଇଣ୍ଡରେ ଯେ ପ୍ରେମ ବିଷୟରେ ମୋ ଭାଇର ଚିନ୍ତାଧାରା କ'ଣ। ପ୍ରେମ କ'ଣ? ଆଗେ ଟିକେ ନାନୀକୁ ହାଇ କରିଦବ, ତାପରେ ଆମେ କ୍ୱେଶ୍ଚନ ପଚାରିବା। ନାନୀ। ହାଏ। କ'ଣ କହିବ ତମେ ଆମ ସବସ୍କ୍ରାଇବର୍ସ ମାନଙ୍କୁ, ଭିଉଅର୍ସ ମାନଙ୍କୁ? ବହୁତ କ୍ୟୁଟ୍। ୱାଓ, କେତେ ସୁନ୍ଦର ଦେଖାଯାଉଛି ଆଜି, ସୁନ୍ଦର ଦେଖାଯାଉଛି ଆଜି, ସୁନ୍ଦର ଦେଖାଯାଉଛି। ମୋ ଆଖି ଆଜି ବହୁତ ସୁନ୍ଦର ଦେଖାଯାଉଛି। ମୋଠୁ ବି ଲିପଷ୍ଟିକ୍ ବହୁତ ଭଲ ନା, colour। ପ୍ରକୃତ କଥା ହେଲା ନାନୀ ଆଉ ଛୋଟ ପିଲା, ପାଠ ପ୍ଲସ୍ 2 ପଢୁଛି, ସେ ଖାଲି ଦେଖାଯାଉଛି ଏମିତି ବଡ଼। ସରିଲାଣି ପ୍ଲସ୍ 2 ପରେ। ହଁ, ସେ ଯାହା ବି ହେଲେ ଛୋଟ ପିଲା। କପି ଲେଖିକି ନେଇ ଯାଇଥିଲା ହାତରେ, ଫଟୋ ଅଛି କିଛି ଆପଣଙ୍କୁ ଏମିତି ଛାଡ଼ିବି। proof ନାହିଁ ନା, ମୁଁ ଚୁଟି ଛାଡ଼ି ଗୋଟେ ଫଟୋ ଅଛି ତୋର। ନା ନା, ଥାଉ, ଭଲ। ହଁ। ଫଟୋ ଅଛି ତୋ ହାତରେ କପି। ଓ ନା, ଏଟା କପି ନୁହେଁ, ଏଟା ଚିତ୍ର ଥିଲା ହାତରେ। ଖାଲି ଟାଇମରେ ବସି କଣ କରିବି ଆଉ? ତ ଆମେ ପଳେଇ ଆସିବା କଣ୍ଟେଣ୍ଟକୁ। ଧନ, କ'ଣ ପଚାରୁଥିଲୁ ପଚାର। ପ୍ରେମ କ'ଣ? ମୋ ପାଇଁ ନା ସମସ୍ତଙ୍କ ପାଇଁ? ତମ ପାଇଁ, ସମସ୍ତଙ୍କ ପାଇଁ କ'ଣ? ମୋ ପାଇଁ ପ୍ରେମର ଡେଫିନେସନ କିଛି ଅଲଗା ଆଜ୍ଞା। ପ୍ରେମ is that ପ୍ରେମକୁ ଆମେ ଫିଲ୍, ପ୍ରେମ is ଇନଟାଞ୍ଜିବଲ୍। ଗୋଟେ ଥାଏ ଟାଞ୍ଜିବଲ୍, ଗୋଟେ ଥାଏ ଇନଟାଞ୍ଜିବଲ୍। Tangible, which we can touch and feel. Intangible ହେଉଛି ଆମେ ସେଟା ଛୁଇଁ ପାରିବାନି, କେବଳ ଆମେ ମେହସୁସ କରିପାରିବା, ଫିଲ୍ କରିପାରିବା। ପ୍ରେମ is that. ମୋ ମତରେ ପ୍ରେମ, ଆପଣ ପଚାରୁଥିବେ କାହାକୁ, ତୋ କ୍ୱେଶ୍ଚନ୍ ଥିବ କି ଗୋଟେ ଝିଅକୁ ପ୍ରେମ କରିବା କଥା, ଗୋଟେ ଝିଅକୁ ଭଲ ପାଇବା କଥା, ତୋ କ୍ୱେଶ୍ଚନଟା ସେଇଆ ଥିବ ଧନ। ନାଇଁ, ମୁଁ ଯେ ପ୍ରେମ କ'ଣ, ପ୍ରେମ ତ କହିଦେଲି। ବର୍ତ୍ତମାନ ଫ୍ୟାମିଲି ପ୍ରେମ କି ଗୋଟେ ଝିଅକୁ ଭଲ ପାଇବା ପ୍ରେମ, ଭଗବାନଙ୍କୁ ଭଲ ପାଇବା ପ୍ରେମ, ଏ ତିନିଟା କେମିତି ମାନେ define? Differentiate ମୁଁ କରୁଛି। ପ୍ରଥମ କଥା ହେଲା, ମୁଁ ବିଶ୍ୱାସ କରେ ପ୍ରେମ କହିବାକୁ ଗଲେ ମତେ ଯିଏ ଜନ୍ମ ଦେଇଛନ୍ତି, ପ୍ରଥମେ ମା ହେଲା କି, ତାପରେ ବାପା, ତାପରେ ମହାପ୍ରଭୁ ଶ୍ରୀ ଜଗନ୍ନାଥ, ତାପରେ ମୋ ପଇସା। ତ ଏଇଗୁଡ଼ା ହଉଛନ୍ତି ମୋର ପ୍ରାୟୋରିଟି ବାଲା ପ୍ରେମ। ଆଉ ତାପରେ ଯୋଉ ପ୍ରେମ ରହିଲା, କୋଉ ଝିଅକୁ ପ୍ରେମ କରିବା କଥା, ମୁଁ 5 ବର୍ଷ ପୂର୍ବରୁ କରିଥିଲି, ଯେତେବେଳେ ମୁଁ ଇମ୍ୟାଚୁର ଥିଲି। ମୋ ଟାଇମ୍ ୱେଷ୍ଟ କରିଛି ସେଇଠି, ମୋ ଇମୋସନ୍ ୱେଷ୍ଟ କରିଛି ସେଇଠି। 5 ବର୍ଷ ପୂର୍ବରୁ ଭଲ ପାଇବା ହେଇଥିଲା ତ ହେଇଥିଲା। ତାପରେ ବି ଗୋଡ଼ ଖସିଥିଲା, ତାପରେ ବି ହର୍ଟ ହେଇଛି। କିନ୍ତୁ ପ୍ରେମ ମୁଁ ସେଇଟା କୁହେ, ପ୍ରେମ ଆଜ୍ଞା ନିଜ କାମକୁ କରନ୍ତୁ, ନିଜ ପଇସାକୁ କରନ୍ତୁ, ନିଜ ବାପା ମାଆଙ୍କୁ କରନ୍ତୁ, ନିଜ ସ୍ତ୍ରୀକୁ କରନ୍ତୁ, ନିଜ ଝିଅକୁ କରନ୍ତୁ, ପଇସାକୁ କରନ୍ତୁ, ନିଜ ବିଜନେସକୁ କରନ୍ତୁ, ପ୍ରେମ ଆକୁ କରନ୍ତୁ। आशिकी जो होता है ना बैंच, हाँ, कोई नहीं, डाल दो, कोई दिक्कत नहीं। कोई नहीं। आशिकी जो होता है ना बैंच, बड़ी कुत्ती चीज है। जिसके साथ हो जाता है ना, लिमिट नहीं पता चलता है, बहुत प्यार करते हो। हाँ, ନା ନା। ତୁ ରେଡ଼ି କି? ମୁଁ ରେଡ଼ି, ଖାଲି ଗଞ୍ଜି ଗଳେଇ ବି ଯିବି। ଯାଉନୁ। ଫୋନ୍ ଇଣ୍ଟର କଟାଯିବ ପରା। ହଁ, ସେତିକି ପୁଣି ଭିତରେ ବେଡରୁମ୍ରେ ଲଙ୍ଗଳା ହେଇକି ଶୋଇଛୁ ତୁ। अच्छा, କହିଦେଇକି ଯାଉଛି। तो प्यार का कोई मतलब, अगर प्यार करते हो ना, तो कोई लिमिटेशन नहीं होना चाहिए, कोई लिमिट नहीं होना चाहिए। ତ ମୁଁ କହିବି, ଏମିତିଆ ପ୍ରେମ ଆଜିକାଲି କୌଣସି ପୁଅକୁ ଝିଅକୁ କରନ୍ତୁନି, କୌଣସି ଝିଅକୁ ପୁଅକୁ କରନ୍ତୁନି। କାହିଁକି ନା ପ୍ରତ୍ୟେକଟି ସେକେଣ୍ଡରେ, ମୁଁ ଝିଅମାନଙ୍କ ଅଗେନଷ୍ଟରେ କହୁନି, I respect girls a lot, ବହୁତ ରେସ୍ପେକ୍ଟ କରେ। କାହିଁକିନା ମୋର ବି ମମି ଅଛି, ମୋର ବି ଭଉଣୀ ଅଛି। ମୁଁ ଯେମିତି ଆକୁ ନାନୀ ଡାକୁଛି, ମୁଁ ଯଦି କାହା ସାଙ୍ଗେ ଖରାପ କରିବି ନା, ମୋ ସରାଉଣ୍ଡିଂ ଥିବା ଝିଅମାନଙ୍କ ସହିତ କିଏ ଖରାପ କରିବେ, ମୋ ନିଜ ଝିଅମାନଙ୍କ ସହିତ କିଏ ଖରାପ କରିବେ। ତ ମୁଁ କହିବି, ଏତେ ବି କାହା ପାଇଁ ପିଗିଳି ଯାଆନ୍ତୁନି। କାହିଁକି ନା ସତ କଥା କହିବି, ପୁଅମାନେ ହେଉଛନ୍ତି ବହୁତ ଇମୋସନାଲ। ଆମକୁ ଯଦି ଧନ ଗେଲରେ କିଏ କହିଦେବ ନା, ଧନ ଆସିକି ଏଠି ବସିଗଲୁ, ଆମେ ଥିରିକିନା ଆସିବି। ମୁଁ ତ ମୋ କଥା କହୁଛି, ମୁଁ ତ ମୋ ମାଇଣ୍ଡରୁ ଏତେ ଷ୍ଟ୍ରଙ୍ଗ, ମୁଁ ବି ପିଗିଳି ଯାଏ। ମାନେ ଆମେ ବାହାରୁ ଷ୍ଟ୍ରଙ୍ଗ ଦେଖିବାକୁ, ବଟ୍ ଭିତରୁ ବହୁତ ୱିକ୍, ଇମୋସନାଲି ୱିକ୍। Yes, mens are very emotional. So ମୁଁ ସେଇଥିପାଇଁ କହିବି, ଆପଣ ପ୍ରେମ କରନ୍ତୁନି ଆଜ୍ଞା। ପ୍ରତ୍ୟେକଟି ପୁଅମାନଙ୍କୁ କହିବି, କୌଣସି ଝିଅକୁ ପ୍ରେମ କରନ୍ତୁନି। ଝିଅମାନଙ୍କୁ ମଧ୍ୟ କହିବି, କୌଣସି ପୁଅମାନଙ୍କୁ ପ୍ରେମ କରନ୍ତୁନି, ଟାଇମ୍ ୱେଷ୍ଟ କରନ୍ତୁନି। ଯଦି ଟାଇମ୍ ୱେଷ୍ଟ କରିବାର ଅଛି ନା, ନିଜ ବିଜନେସ୍ରେ ଟାଇମ୍ ଦିଅନ୍ତୁ, ନିଜ ଆଇଡ଼ିଆସରେ ଟାଇମ୍ ଦିଅନ୍ତୁ, ସୋସାଇଟିରେ ଭ୍ୟାଲ୍ୟୁ କେମିତି ଆଡ଼୍ କରିବେ ସେଇ ବିଷୟରେ ଭାବନ୍ତୁ, ନିଜ ଫ୍ୟାମିଲିକୁ ଟାଇମ୍ ଦିଅନ୍ତୁ, ନିଜ ମମିକୁ, ଭଉଣୀକୁ, ନିଜ ସ୍ତ୍ରୀକୁ, ତାପରେ ନିଜ ପଇସାକୁ, ନିଜ ବିଜନେସ୍କୁ, ଆ ସବୁକୁ ଟାଇମ୍ ଦିଅନ୍ତୁ। ପ୍ରେମ, I don't believe in that kind of ପ୍ରେମ। ମୁଁ କାହାକୁ ଭଲ ପାଇବି, ମୁଁ ଭଲ ପାଇବି କେତେବେଳେ? ଯେତେବେଳେ ମୋ ମମି ମୋ ପାଇଁ ଝିଅଟି ଖୋଜିକି ଆଣିଦେବ। ତାକୁ ବହୁତ ଭଲ ପାଇବା ଦେବି। ମୋ ଭଉଣୀ ଯେତିକି ଭଲ ପାଇବା ଦେଉଛି, ମୋ ମମି ଯେତିକି ଭଲ ପାଇବା ଦେଉଛି। ତାକୁ ସେତିକି ଭଲ ପାଇବା ଦେଇଛି। ଆଚ୍ଛା, 5 ବର୍ଷ ତଳେ ଧନ ତୋର ବ୍ରେକଅପ୍ ହେଇଥିଲା କି? ହଁ ବାବା, ହଁ। ତ ହେଭି ଡିପ୍ରେସନକୁ ଯାଇଥିବ। ପୁରା ଏକ୍ସଟ୍ରିମଲି ଧନ ମାନେ। Story କହିଛନ୍ତି। ହଁ, ମାନେ ସେଠୁ ବାହାରିକି ଆସିଲେ କେମିତି ସେଟା? ବାହାରିକି ଆସିବା କଥା ବହୁତ କଷ୍ଟ ହେଇଥିଲା। କିନ୍ତୁ ସେତେବେଳେ ମୁଁ thanks ଦେବି ଗୋଟେ ଲୋକକୁ, ଶତାବ୍ଦୀ ଶୁକ୍ଲା, ମୋର ଜଣେ ସାଙ୍ଗ ଥିଲେ। ସେ ଜଣେ ସାଇକୋଲୋଜିଷ୍ଟ, ବହୁତ ଭଲ ସାଙ୍ଗ ସିଏ ମୋର। ଥେରାପି ନେଉଥିଲୁ? କହୁଛି ଶୁଣନ୍ତୁ। ମୁଁ ଡିପ୍ରେସନରେ ଟୋଟାଲ। ଝିଅଟା ମାନେ ଛାଡ଼ିକି ପଡ଼ିଲା ୱିଥ୍ ନୋ ରିଜନ୍। ମତେ ସିଏ ହେଉଛନ୍ତି ୟୁନିଭର୍ସିଟି ଟପର, କିନ୍ତୁ ମୋତେ କହିଲେ, ମୋତେ ପାଠ ପଢ଼ିବାର ଅଛି, ମୋ ଘରେ ରାଜି ହେବେନି। ସେ ଝିଅଟି କହିଲା? ହଁ। ଆରେ ଶଳା, କହୁ ଝିଅମାନେ ଏମିତି କରନ୍ତି ଆଜ୍ଞା, ପ୍ରାକ୍ଟିକାଲ ଜିନିଷ ମୁଁ କହୁଛି। ମୋ ଘରେ କିଛି ନା ତ କିଛି ଗୋଟେ ସେମାନେ ବାହାନା ଖୋଜିଦେବେ। ତ ମୋ ପାଠ ପଢ଼ିବାର ଅଛି, ଆମ ଘରେ ରାଜି। ଆରେ ଶଳା, ଯଦି ଘରେ ତମ ରାଜି ହେବେନି, ତାହେଲେ 5 ବର୍ଷ ଯାଏଁ କାହିଁକି ମୋ ସାଙ୍ଗରେ ରହୁଥିଲୁ? କ'ଣ ପାଇଁ? ୱାଇ? ମୋ ଟାଇମ୍ କ'ଣ ଇମ୍ପୋର୍ଟାଣ୍ଟ ନୁହଁ କି ମୋ ପାଇଁ? ମତେ କଣ? ମୋ ଇମୋସନ୍ କ'ଣ ଇମ୍ପୋର୍ଟାଣ୍ଟ ନୁହଁ କି ମୋ ପାଇଁ? ମୁଁ ଯେତିକି ଯେଉଁ ଇମୋସନରେ ମୁଁ ଭଲ ପାଇବା ଦେଉଛି, ସେଟା କ'ଣ ଇମ୍ପୋର୍ଟାଣ୍ଟ ନଥିଲା କି? ଫଟକି ଛାଡ଼ିକି ପଡ଼ିଲେ, ମୋର ସବୁ ନମ୍ବର ବ୍ଲକ୍। ତାପରେ I was like ମୁଁ ଘରେ ବସିଥାଇ କିଛି କରିପାରୁନି। ଗୋଟେ 23 ବର୍ଷର ବଢ଼ିଲା ଛୁଆ, ନା ତା ପାଇଁ କାମ କରୁଛି, ନା କିଛି କରୁଛି, ନା ନିଜ ପାଇଁ କାମ କରୁଛି, ନା ନିଜ ଫ୍ୟାମିଲି ପାଇଁ କାମ କରୁଛି। ଘରେ ଜାଣିଥିଲେ? ଘରେ ସବୁ ଜାଣିଥିଲେ, ମୋ ମମି ହେରିକା ସବୁ ଜାଣିଥିଲେ। ଚାରିଆଡ଼ୁ ବ୍ଲକ୍, ମୁଁ ଟୋଟାଲ୍ ଶୂନ। ତାପରେ ମୋର ଆକ୍ସିଡେଣ୍ଟ ହେଇଗଲା। ମୁଁ ଯାଉଛି ଷ୍ଟାଡିୟମ୍ ରୋଡ଼ରେ, ଡିଅର ପାର୍କ ପାଖରେ ମୋର ଆକ୍ସିଡେଣ୍ଟ। ମାସେ ସ୍ୱତନ୍ତ୍ର ବେଡ୍ ରେଷ୍ଟ। ଗୋଡ଼ ଚକି, ଏଇଟା ପୁରା ଦାଗ ବି ଅଛି, ଇଏ ଟୋଟାଲ୍ ଖଣ୍ଡିଆ ହେଇଯାଇଥିଲା। ତ ତାପରେ ମୋ ସାଙ୍ଗ ଯିଏ କାଉନସିଲିଂ ମୋତେ କଲେ, ମୋତେ ସିଏ ଭଲ କଲେ, ରିକଭର କରେଇଲେ। ଗୋଟେ ମାସ ବେଡ୍ ରେଷ୍ଟ, ଗୋଟେ ମାସ ରିକଭରି ସାଇକୋଲୋଜିଷ୍ଟଙ୍କ ପାଖରେ। ତ ତାପରେ ଯେଉଁ ଦୀପୁ ବାହାରିଛି, ସେ ହେଉଛି ଏଇ ଦୀପୁ ଆଜ୍ଞା। Lion. I'm the king, I'm the lion, I'm the only. Unanimously by the decision of Lord Jagannath. ଜଗନ୍ନାଥଙ୍କ ହାତ ଅଛି ଆଜ୍ଞା, ନହେଲେ ମୁଁ କିଛି ନୁହଁ। ତାଙ୍କ ବିନା ମୁଁ କୌଣସି ବି ନୁହଁ, ମୁଁ କିଛି ବି ନୁହଁ। ତ ସେଇଥିପାଇଁ ମୁଁ ଆପଣଙ୍କୁ କହିବି, କୌଣସି ବି ନୁହଁ, ମୁଁ କିଛି ବି ନୁହଁ। ତ ସେଇଥିପାଇଁ ମୁଁ ଆପଣଙ୍କୁ କହିବି, ଯଦି ଭଲ ପାଉଛନ୍ତି ନା, କିଛି ଅସୁବିଧା नहीं। प्यार करो, मतलब दो चीज़ करना चाहिए, प्यार करो और ताकत बढ़ाओ खुद की। मतलब दुनियादारी आपके अंदर रहना चाहिए। अगर कोई छोड़ के जा रही है, जाने दो, दूसरा लाओ, दूसरी गई, तीसरी लाओ, चौथी लाओ, पांचवी लाओ, कोई दिक्कत नहीं। दिल अगर लड़के बोलते हैं, मेरे को छोड़ के चली गई, हम हमें प्यार करती थी, हम उसको प्यार कर रहे। साला, बाप माँ तेरे तुम्हें प्यार नहीं करते हैं? बहुत प्यार करते हैं तुम्हें, तुम्हारे पापा, तुम्हारे मम्मी। उनके लिए रो, कोई दिक्कत नहीं है। जो लड़की के लिए, हाँ, दिक्कत होगी, आपको तकलीफ होगा 5 मिनट, लेकिन 6 मिनट में I am the king, I am the lion, I am the only. मेरे को जो चाहिए, मैं तुमसे वो ले लूंगा। जो चाहिए मेरे को तुमसे, मैं वो ले। ସେମିତି ଝିଅ ମିଳିଲା ଯିଏ ମାନେ ଟ୍ରଷ୍ଟେବୁଲ, ଅଣ୍ଡରଷ୍ଟାଣ୍ଡିଂ? ସିମ୍ପଲ କଥା, ମୋର କିଛି ଅସୁବିଧା ନାହିଁ। ମୋ ଘରେ ମୋ ମମି, ମୋ ବାବା ବହୁତ ଫ୍ରେଣ୍ଡଲି ୱିଥ୍ ମି। ତ ମୁଁ ସିମ୍ପଲ ଗୋଟେ କଥା କହିବି, ଯାଇକି ମୋ ମମି ବାବା ସାଙ୍ଗେ କଥାବାର୍ତ୍ତା କର। ଯଦି ବାହା ହେବାର ଅଛି, ବାହା ହେଇଯାଅ, କିଛି ଅସୁବିଧା ନାହିଁ। ମମି ବାବା ଯଦି ଓକେ କରୁଛନ୍ତି, ଓକେ, that's eat. ବାପୁ ନେଇକି ରିଶ୍ତା ଦେବେ। ନା ନନା, ସିଏ ଏ ବାପୁ। ଭିଡ଼ିଓକୁ ଆସିବନି କେତେ। ନା, ଆସେନି। ଆସନି, ଛାଡ଼। ଆଉ ସେପଟୁ ରେଡି ନା? ବ୍ୟାକ୍ ଟୁ କ୍ୟାମେରା ଗୋଟେ କଥା କହିଦିଅ ବାପୁନି। ଆଉ ବାପୁନି ଆମ ଡିରେକ୍ଟର, ତମ ପାଇଁ ପ୍ରେମ କ'ଣ? ଭାଷା କହିବନି। ମୋ ପାଇଁ ପ୍ରେମ ବହୁତ କିଛି। ମୋ ପ୍ରେମ ହେଉଛି ମୋ ପାଇଁ ମୋ ଜୀବନ। ଓ। ଆ ଜଲ୍ଦି ଆ। ଠିକ ଅଛି, ତ ଆମର କଣ୍ଟେଣ୍ଟଟା କମ୍ପ୍ଲିଟ୍ ହେଇଗଲା। ଏମିତି ଥିଲା ମୋ ପ୍ରେମ କାହାଣୀ, ଏମିତି ଥିଲା ଆମ ଜିନିଷ। ଏନିୱେଜ୍, ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ଏତେ ଏକ୍ସାଇଟେଡ୍ ହବାର କୌଣସି ଆବଶ୍ୟକତା ନଥିଲା ଅବଶ୍ୟ। ଠିକ ଅଛି, ହେଇଯାଇଛି ଯଦି ହେଇଯାଇଛି, କିଛି ଅସୁବିଧା ନାହିଁ। ତ ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ମୋ ନାନୀର ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ମୋ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ଟୋକା ମାମାର। ସ୍ମୃତିର ଚ୍ୟାନେଲକୁ, ସ୍ମୃତିର ବ୍ଲଗକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ ଏବଂ ହିତେଶ ହାପି ୱାର୍ଲଡ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ଘଟି ବାଡ଼େଇ ଦେବି। ରଖିଲେ ଜୟ ଜଗନ୍ନାଥ ମହାପ୍ରଭୁ। ମହାପ୍ରଭୁ ଶ୍ରୀ ଜଗନ୍ନାଥ ଆପଣ ପରିବାର ପ୍ରତ୍ୟେକ ସଦସ୍ୟଙ୍କୁ ଭଲ ରଖିଥାନ୍ତୁ, ସଦ୍ବୁଦ୍ଧି ଦିଅନ୍ତୁ, ସଦ୍ବିଦ୍ୟା ଦିଅନ୍ତୁ, କୋଟି ପରମୟ ଦିଅନ୍ତୁ। ଜୟ ଜଗନ୍ନାଥ ମହାପ୍ରଭୁ, କଳି କଳୁଷ ନାଶ ହଉ।